फ्रेंड्स नमस्कार जय जगन्नाथ मुझे सस्मिता आम चैनल को स्वागत करेंड्स सका उठी सबू कम सरगला सब घर द्वार भाया सब कम सरगला सका उठिक बस लाइन कटि जा बस सब बेड फेड सजा सजी कर सब रेडी कर दीजिए जीवा टे दांड आड़े बालकोनी टेटे दबा टे दांड हालचाल कौन आज टे प्रबल शीत हो कहीं कुहड़ी टे भक्ति रात टे खरा पड़े टे कुछ छाड़ा मैंने फैन देखिए कमी कुछ मंदिर तो पाखा देखा जा देखा जा ଏବେ ଅର୍ପଣ ରଥ ଆସୁଛି ଦେଖିବା ଜଗନ୍ନାଥଙ୍କର ଯେଉଁ ଚାଉଳ ଗୁଆ ଦିଆହେଉଛି ଅର୍ପଣ ରଥ ଆସୁଛି ଆଉ ଆପଣ ଗାଡ଼ି ଅର୍ପଣ ରଥ ବୁଝୁଛି ନା ନାହିଁ ଆପଣମାନେ ସବୁ ଚାଉଳ ଗୁଆ ଦେଉଛନ୍ତି ନା ନାହିଁ ଏଠି ଅର୍ପଣ ରଥ ଏଇଠି ଦିଆ ହେଇଛି ଆଉ ଯିବା ସବୁ କ୍ରସ୍ କରିବା ସେବେ ତ ଆମର ସବୁ ଗାଧୁଆ ପାଧୁଆ ରେଡ଼ି ହେଇଗଲା ସବୁ ଆସିଗଲି ବ୍ରେକଫାଷ୍ଟ କରିବାକୁ ଆଉ ଆଜି ସକାଳର ବ୍ରେକଫାଷ୍ଟ କରିବା ଏଠି ସନ୍ତୁଳା ପାଇଁ ସବୁ ପରିବା କରିଛି ଏଠି ସନ୍ତୁଳା ପାଇଁ ରସୁଣ ଛଡ଼େଇକି ଥୋଇଛି ରସୁଣ ଛିଞ୍ଚା ଦିଆ ହେବ ଆଉ ଏଠି ପ୍ରେସର୍ କୁକର୍ରେ ପାଣି ବସେଇଲାଣି ଆଜି ବ୍ରେକଫାଷ୍ଟରେ ରୁଟି ସନ୍ତୁଳା ଟିକିଏ କରିଦେବା ଆଉ ମୁଁ ଟିକିଏ ସନ୍ତୁଳା କରିଦେବି ମଜା ଆସିଲେ ରୁଟି ଭୋଗ କରିଦେବ ସରିଲେ ବ୍ରେକଫାଷ୍ଟ ହେବେ ଏବେ ତ ସନ୍ତୁଳା ସରିଲାଣି ଆଉ ଏବେ ରୁଟି ବେଳା ହେଉଛି ମଞ୍ଚା ତ ରୁଟି କରିବ କରୁଛି ତା କଲେ ଯିବ ବେଳ ହେଲାଣି ଖାଇ ଦେଇକି ଯିବ ରୁଟି ସନ୍ତୁଳା ଏବେ ତ ସବୁ ଫ୍ରେଶ୍ ପରିବା ପଳେଇ ଆସିଛି ପରିବା ତ କିଛି ନଥିଲା ସବୁ ପ୍ରକାର ପରିବା ପଳେଇ ଆସିଛି ବାବାରେ କେତେ ଗ୍ରୀନ୍ ମଟର ଆସିଛି କ୍ୟାପ୍ସିକମ୍ ଗ୍ରୀନ୍ ମଟର ଟମାଟୋ ଏଠି କାକୁଡ଼ି ସବୁ ଆସିଛି ଦେଖି ବ୍ୟାଗ୍ରୁ ପରିବା କାଢ଼ିଲେ ଦେଖିବା କ'ଣ କ'ଣ ସବୁ ଆସିଛି ସବୁ ପରିବା ପଳେଇ ଆସିଛି ସବୁ ପ୍ରକାର ଫ୍ରେଶ୍ ପରିବା ଏଠି ତ କ୍ୟାପ୍ସିକମ୍ ଅଛି ଟମାଟୋ ଗାଜର ବିନ୍ ଆଳୁ ପିଆଜ ରସୁଣ ଫୁଲକୋବି ପତ୍ରକୋବି ସବୁ ଆସିଯାଇଛି ବଢ଼ିଆ ବଢ଼ିଆ ଶିମ୍ବ ବି ଆସିଛି ଟେଷ୍ଟି ଟେଷ୍ଟି ଶିମ୍ବ ଶିମ୍ବ ଆଳୁ ବେସର କରିବା କାକୁଡ଼ି ଶାଗ ବଢ଼ିଆ ଶାଗ ଆସିଛି ବଢ଼ିଆ ଧନିଆ ପତ୍ର ବି ଆସିଛି ସବୁ ଫ୍ରେଶ୍ ପରିବା ପଳେଇ ଆସିଛି ଏବେ ତ ଖଜ ସିଝିଗଲାଣି କ୍ଷୀର ଆଉ ଏଠି ଭାତ ଡାଲି ସବୁ ବସିଗଲାଣି ଭାତ ଡାଲି ବସିଗଲାଣି ଆଉ ପରିବା ପତ୍ର ଏବେ ସବୁ ସଜା ସଜି ବସିଲାଣି ଆଉ ଅଳ୍ପ ଅଛି ତ ସଜଡ଼ା ହେଇନି ଆଉ ଏତକ ସଜାଡ଼ିଦେଲେ ସବୁ ଫ୍ରିଜ୍ରେ ପୁରେଇ ଦେବା ଏବେ ତ ସବୁ ପରିବା ପତ୍ର ସଜଡ଼ା ସଜି ହେଲା କାକୁଡ଼ି ସାଲାଡ଼ କଟା ହେଇଛି ଭାତ ଡାଲି ଭାତଟା ବସିଛି ଡାଲି ହେଇଗଲାଣି ବଗରା ହେବ ଆଉ ଆଇଁଷଟା ତ ଆସିନି ଦେଖିବା ଆଇଁଷ କ'ଣ ଆସୁଛି ନା ନାହିଁ ନହେଲେ ସାଧାରେ ରୋଷେଇ ହେବ କୋବି ଥୁଆ ହେଇଛି କୋବି କମ୍ କରିବା ମିଟୁ ମିଟୁ ସେଲା ଖାଇ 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 ହଁ ଗନ୍ଧଉଛୁ କାଲି ସେମିତି ତାକୁ ସିଧାରେ ସେପଟିଆ ବସା କେମିତି ଅବାଗିଆ ହେଉଛି ତାକୁ ଖାଇବାକୁ ତା ରୁମ କ'ଣ ଗୋଟେ ଟେକି ହେଇଗଲାଣି ଏଠି ତାର ମୋଡ଼ି ଦେଇଛୁ କି ପରଗୁଡ଼ାକ ଆଉ ଏମିତି ଟେକି ହେଇଯାଇଛି ମିଟୁ ଧୀରେ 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 ତା ଖାଦ୍ୟ ନଷ୍ଟ କରନା ମୋତେ ଅଳ୍ପ ଟିକିଏ ଟିକିଏ ଦେ ଅଳ୍ପ ଦେ ଖାଇ ଖାଇ ମିଟୁ ଖାଇମ ଏଇତ ଏଇଠି ଦନା ମାମା କାଇଁ ମାମା କହିଲୁ ହରେ କୃଷ୍ଣ ହରେ କୃଷ୍ଣ ତୁ ସେଲା ଖାଇ ଖାଇ ଏବେ ଟିକେ ବୋବେଇଲାଣି ରେ ଆଜି ତ ଅଣ୍ଡା ଆମ୍ଲେଟ୍ ହେବ ଭାତ ଡାଲି ସରିଲାଣି ଅଣ୍ଡା ଆମ୍ଲେଟ୍ କରିବା ଏଠି ପିଆଜ ଟମାଟୋ କଞ୍ଚା ଲଙ୍କା ଧନିଆ ପତ୍ର ସବୁ କଟା ହେଇଯାଇଛି ଏଠି ଅଣ୍ଡା ଆମ୍ଲେଟ୍ କରିବା ଏବେ ତ ମୋର ଅଣ୍ଡା ଆମ୍ଲେଟ୍ ପାଇଁ ରେଡ଼ି ହେଇଗଲା ସବୁ ଅଣ୍ଡା ଖୋଳ ଥୁଆ ହେଇଛି ଏଠି ତ ସସ୍ପେନ୍ ଥୁଆ ହେଇଛି ଜଲ୍ଦି ଜଲ୍ଦି ଭାତ ଡାଲି ଅଣ୍ଡା ଆମ୍ଲେଟ୍ କରିଦେବା ଆଉ କିଛି କରିବାର ନାହିଁ ଏବେ ତ ଅଣ୍ଡା ଆମ୍ଲେଟ୍ କରିଦେବା ତେଲ ପକେଇକି ଦେଇଦେବି
अंडा आमलेट टेस्टी टेस्टी अंडा आमलेट चुनिटा कमेद तो भात डाली काकुड़ी सलाड अंडा आमलेट सब बढ़ाई तो मनसा सोची खाई पीकरी टेस्टी टेस्टी अंडा आमलेट बड़ा है घर आनी मो पुअर मोर खाइबो हम बाबू दास ना दे मनसा तो खाइ सल्ला आनी आज बाद है खाइबो काकुली सलाद एंड आमलेट तो खाइक रेस्ट नहीं आसली संज हेगला संज दिया सरला तो चाहा बसी आम बाबू पीबे चाहा आति सब कोबी आलु सरसरी तरकारी हम कोबी आलु तरकारी आज तो सका पर आसाला किले कि देढ़ किले पाखापाखि मटर छुई आसती ग्रीन मटर छुई चुपा छड़े चलिए चुपा छड़े फ्रिज्रे रखिले सब तरकारी पत्र बढ़िया ग्रीन मटर मंत्री गोटे थर आसला जे मो फ्रिज्रे रखी आज पर्यटन है दीटा कि तरकारी पत्र बंद मंदिर पकड़ी बजा बजे थैंक्स मोर तो ये फेसियाल कराब मोदे बहुत दिन पर फेसियाल मंसा पार्लर तो तौक जाऊनि सीढ़ी चढ़ तौक लेकिन आठ मोर मंसा पार्लर जो झील अच्छे मोर फेसियाल क्या बहुत दिन है फेसियाल कर फ्रेंड्स मोर तो मनसा पार्लर जो झील अच्छा सी तो मोर फेसियाल करदे के दिन है फेसियाल कर नी आज गोटे बढ़िया कि फेसियाल होगा कल घुषुरी मारानी हाइपोटा बढ़ीगला कौद गोटे मनसा कहले हाइपोटा कर बढ़िया ग्लो आसी जाइए रोल कौन एटा प्लाटर कौन मनसार गोटे पैकेट आर गोटे पैकेट ए पैकेट हूँ बढ़िया जिनस मिलू चाउमिन केते कौन चिकेन फिकेन कौन सूप फूप केते प्रकार आइटम तीन तीन छः दुई आठ प्रकार आइटम ना यहाँ भी जी गोटे पैकेट अच्छी यहाँ भी गोटे अच्छी बा आसीगला खाइ आठ प्रकार आइटम धरी जा मंचा खोलिला ते रोल कोन 60 टका ने रोल आ तू काई खोलछु मैं तोळे पड़ीबो ते देखि किरी काम करो